ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତୁଳାରାଶି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ରାଶିଫଳ 2020ରେ କିପରି ରହିବ, ତାଙ୍କର ଦିନ କିପରି ରହିବ, ତାଙ୍କର ଭବିଷ୍ୟ କିପରି କଟିବ 2020। ରାଶିଫଳ 2020 ଅନୁସାରେ ତୁଳାରାଶିର ଲୋକମାନେ ଏହି ବର୍ଷ ଅନେକ ରୋମାଞ୍ଚକ ଅନୁଭବ କରିବେ ଏବଂ କିଛି ନୂଆ ଶିଖିବା ପାଇଁ ମିଳିବ। ଏହି ବର୍ଷ ଆପଣ ଅନେକ ଯାତ୍ରା କରିପାରନ୍ତି, କିନ୍ତୁ ଆପଣଙ୍କୁ କିଛି ଧ୍ୟାନ ରଖିବା ଦରକାର। ଦୂରଯାତ୍ରା କରିବା ସମୟରେ ଆପଣଙ୍କ ଦେହ ପ୍ରତି ଧ୍ୟାନ ରଖିବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ପୁରା ପ୍ଲାନିଂ ସହିତ ଯାତ୍ରା କରନ୍ତୁ। ବର୍ଷ ଆରମ୍ଭରୁ ହିଁ ଶନି ଆପଣଙ୍କ ତୃତୀୟ ସ୍ଥାନ ଭାବରେ ସ୍ଥିତିରେ ରହିବେ, ଯାହାକି 24 ସ୍ଥାନ ଭାବରେ ଆପଣଙ୍କ ରାଶିରେ ଆସିବେ। ଗୁରୁ ବୃହସ୍ପତି ତିନିୟ ଭାବରେ ସ୍ଥିତିତ୍ୱ ରହିବେ, ଯାହାକି 30 ମାର୍ଚ୍ଚରେ ଚତୁର୍ଥ ସ୍ଥାନରେ ଆସିବେ। ବିଶେଷ କରି ଏହି ସମୟ ଆପଣଙ୍କ ଯାନବାହନ ସାବଧାନ ସହିତ ଚଲାଇବା ଉଚିତ। ଖାଇବା ପିଇବାରେ ମଧ୍ୟ ଧ୍ୟାନ ରଖିବା ଉଚିତ। ଏଥିସହିତ ଆପଣ କୌଣସି ଲୋକଙ୍କ ସହିତ ଝଗଡ଼ା ମୁଣ୍ଡରେ ପଶାନ୍ତୁ ନାହିଁ ବା ଖେଳାନ୍ତୁ ନାହିଁ। ମାଂସ, ମଦ, ଧୂମ୍ରପାନ ଏସବୁଠାରୁ ଦୂର ରହିବା ତୁଳାରାଶି ବ୍ୟକ୍ତି ତାଙ୍କ ପାଇଁ ନିଷେଧ, ଅନୁଚିତ। ବାର୍ଷିକ ରାଶିଫଳ ଅନୁସାରେ ଆପଣ କିଛି ତୀର୍ଥଯାତ୍ରା କରିପାରନ୍ତି, କାରଣ ଏହି ବର୍ଷ ଆପଣଙ୍କ ପାଇଁ ଅନେକ ଭଲ ସମୟ। ପୂର୍ବ ବର୍ଷରୁ କିଛି ନ ହୋଇଥିବା କାମ ଏ ବର୍ଷ ପୁରା ହେବ। ଆଉ କିଛି ନୂଆ କରିବା ପାଇଁ ଆପଣଙ୍କୁ କିଛି କଠିନ ପରିସ୍ଥିତିର ମୁକାବିଲା କରିପାରିବେ। ଏହି ବର୍ଷ ଆପଣ କିଛି ଲୋକଙ୍କ ସାଙ୍ଗରେ ସମୟ ବିତାନ୍ତୁ, ଏହାଦ୍ୱାରା ଆପଣ କିଛି ନୂଆ ଶିଖିବା ପାଇଁ ମିଳିବ। ବିଦେଶ ଯାତ୍ରା ଇଚ୍ଛା କରୁଥିବା ଲୋକେ ଏପ୍ରିଲ ମାସରେ କିଛି ନୂଆ ଖବର ମିଳିପାରେ। ତେଣୁ ଭୂତକାଳରେ କରିଥିବା କାମ ଏହି ବର୍ଷ ପ୍ରାପ୍ତ କରିପାରିବେ। କିଛି ଲୋକଙ୍କୁ କିଛି ସମ୍ପତ୍ତି ମଧ୍ୟ ମିଳିବାର ସମ୍ଭାବନା ରହିଛି। ବିଶେଷ ରୂପରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟଭାଗରେ ଆପଣ ମାତା ପିତାଙ୍କର ଦେହ ଉପରେ ଧ୍ୟାନ ରଖିବା ନିତ୍ୟାନ୍ତ ଆବଶ୍ୟକ। କ'ଣ କରିବେ, ଆପଣଙ୍କର ପ୍ରତିକାର କ'ଣ ରହିଛି ଉପାୟ? ତୁଳାରାଶି ବ୍ୟକ୍ତି ଏହି ବର୍ଷ ଆପଣ ଏହି ଉପାୟ ବର୍ଷ ଶେଷ ପର୍ଯ୍ୟନ୍ତ କରିପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ରହିଥିଲେ ମୁକ୍ତି ପାଇବେ ଏବଂ ଉନ୍ନତି ପାଇଁ ଆଗକୁ ବଢ଼ିପାରିବେ। ଆପଣ ଗରିବ ଲୋକଙ୍କୁ ଆପଣ ସହାୟତା କରନ୍ତୁ ଆଉ ଶନିବାର ଦିନ ମନ୍ଦିର ଯାଆନ୍ତୁ, କଳା ଡାଲି ବଣ୍ଟନ କରନ୍ତୁ, ଆପଣଙ୍କର ସହକର୍ମୀ ସହିତ ଭଲ ବ୍ୟବହାର କରନ୍ତୁ, ପିମ୍ପୁଡ଼ିମାନଙ୍କୁ ଅଟା ଖାଇବା ପାଇଁ ଦିଅନ୍ତୁ ଏବଂ ଗୋମାତାର ସେବା କରନ୍ତୁ ଏବଂ ଅନ୍ୟଥା ଛୋଟ କନ୍ୟାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଏସବୁ କରିଲେ ଆପଣ ଏ ବର୍ଷ ଖୁସିରେ ଉନ୍ନତିରେ କଟିବେ। ତ ଜାଣିଲେ 2020ର ବାର୍ଷିକ ରାଶିଫଳ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।